ସତ୍ୟଭାମା ଯାଇଥିଲେ ନା ରୁକ୍ମିଣୀ ଯାଇଥିଲେ? କିଏ ଯାଇଥିଲେ? 16 ଏଠି। ଆଚ୍ଛା, ଗୋପୀ ଗୋପୀ ମାନେ କେତେ ଥିଲେ? ଆରେ, ସେମାନେ କେସ୍ ତ ଆପଣ ଜାଣନ୍ତିନି, ସେଟା ଛାଡ଼ନ୍ତୁ। ଯଦି ଆପଣ ଯୁକ୍ତି ଦୃଷ୍ଟିରୁ ଦେଖିବେ, ମୁଁ ଯୁକ୍ତି ଦୃଷ୍ଟିରୁ କହୁଛି, ଗୋପରେ କେତେ ଗୋପୀ ଥିଲେ? 100 କୋଟି, 100 କୋଟି ଗୋପୀ। ମୁନି, ଋଷି, ବେଦ ସମସ୍ତେ ଆସିଥିଲେ ଭଗବାନ କୃଷ୍ଣଙ୍କର ଦାସୀ ହେବା ପାଇଁ। କାମନା ଥିଲା ନା ସବୁ। ସେ ତ ତତ୍ତ୍ୱ ଛାଡ଼ନ୍ତୁ। ଆଚ୍ଛା, ତାଙ୍କୁ କ'ଣ ଆଉ କେହି ପୁଅ ମିଳୁନଥିଲେ? ସେ କହିଲେ କୃଷ୍ଣଙ୍କୁ 100 କୋଟି ଗୋପୀ ଜଣକୁ ଭଲ ପାଉଥିଲେ। ତାହେଲେ ଯଦି ଦେଖନ୍ତୁ, ଦୁଇଟା ଝିଅ ଯଦି ଗୋଟେ ପିଲାକୁ ଭଲ ପାଇବେ, ତାଙ୍କ ଭିତରେ ମାଡ଼ ପିଟ ଲାଗି କାହାକୁ ମର୍ଡର କରିବ? ଆଚ୍ଛା, କେତେଟା ମର୍ଡର ଗୋପପୁରରେ? କେତେଟା ମର୍ଡର? ଚନ୍ଦ୍ରାବଳୀକି ମର୍ଡର, ରାଧା ମର୍ଡର କରିଦେଲେ ନା ଲଳିତା ମର୍ଡର କରିଦେଇଛନ୍ତି ରାଧାଙ୍କୁ? ଲୋକ ତ କିଛି ବୁଝନ୍ତିନି। ସେ କୁହନ୍ତି, ଆମେ ମାନେ ପୁଅ ଝିଅ ଯେମିତି ଭଲ ପାଉଛୁ, ଭଗବାନ ଯେମିତି ଭଲ ପାଉଥିଲେ। ଆରେ, ଭଲ ପାଇବା ଆମର ଏଇଟା ଲଷ୍ଟ, ସେଟା ହେଉଛି ଲଭ୍।